ଆପଣ ଦେଖୁଥିବେ ବର୍ତ୍ତମାନ 8:30 ଅଧିକ ସମୟ ହେଲାଣି। ଏବେ ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଥିବେ ଗ୍ରୀଷ୍ମର ଅଧିକ ପ୍ରଭାବ ରହୁଛି। ବର୍ତ୍ତମାନ ସମୟ ମଧ୍ୟ ଖରା ଅଧିକ ପ୍ରଭାବ ପଡ଼ୁଥିବା ଯାହା ଚିତ୍ର ଜଣାପଡ଼ୁଛି। ସେଆସଲ ଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା, ଯେତିକି ବର୍ତ୍ତମାନ ସମୟରେ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ସମୟରେ ଯେଉଁ ସକାଳୁ ସ୍କୁଲ କରିଛନ୍ତି, ଯାହାକି ନବମ ଶ୍ରେଣୀର ସ୍କୁଲକୁ ସକାଳ 7ରୁ 9ଟା ପର୍ଯ୍ୟନ୍ତ ଖୋଲା ହେବ। ଅନ୍ୟପଟେ ଯେଉଁ ମେଟ୍ରିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ପାଇଁ 9ରୁ ଦିନ 1ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ରହିବ। ପ୍ରତିକ୍ରିୟା ରଖିବା କ'ଣ କହିବେ ଆପଣ? କେଉଁ କ୍ଲାସ୍ ପଢ଼ନ୍ତି? ମେଟ୍ରିକ। ଆଗରୁ କେଉଁ ଟାଇମ୍ରେ ଆସୁ ସ୍କୁଲ? 10ରୁ 10:30 ରୁ 4 ବଜେ ତକ। ଅଧିକ ଖରା ହେବ ଆଗକୁ, ତ ଏଥିପାଇଁ ଦିନ 9ଟାରୁ 1ଟା ପର୍ଯ୍ୟନ୍ତ ସ୍କୁଲ ଖୋଲା ହେବ। ଆପଣ ଏଇ ପଦକ୍ଷେପ କେମିତି ଦେଖନ୍ତି? ଯେତିକି ବର୍ତ୍ତମାନ ସମୟରେ ଦିନ 1ଟାରେ ମଧ୍ୟ ଅଧିକ ଖରା ଥାଏ, ଏହି ସମୟରେ ଆପଣ ଘରକୁ କେମିତି ଯିବେ? ଇଏ ସମୟ କେମିତି ଦେଖୁଛନ୍ତି? ଟିକେ ଭଲ ନା ଲାଗେ, 1 ବଜେରେ ଟିକେ ଖରା ବି ଚେଉଁଥିବା, ଏ ଟାଇମ୍ରେ ଟିକେ ଭଲ ନା ଲାଗେ। ଆର୍ ଭଲ ବି କଲେ ସରକାର କି ସକାଳୁ ପଢ଼ା କଲେ 10 1 ବଜେ ତକ ଭଲ ବି ଲାଗୁଛେ। ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ କେଉଁ କ୍ଲାସ୍ ପଢ଼ୁଛନ୍ତି? ମେଟ୍ରିକ। ଆଗରୁ ତ ଟାଇମ୍ ଅଲଗା ଥିଲା, ଏବେ 9ଟାରୁ ଦିନ 1ଟା ପର୍ଯ୍ୟନ୍ତ ପାଠ ପଢ଼ିବେ। ବର୍ତ୍ତମାନ ଦେଖୁଥିବେ ଏବେ ବି ଖରା ମଧ୍ୟ ଅଧିକ ଆସୁଛି, କେମିତି ଏ ପଦକ୍ଷେପ ଦେଖୁଛନ୍ତି? ପଦକ୍ଷେପ ସରକାର ଠିକ୍ ନେଇଛନ୍ତି କି ସକାଳୁ ଆମେ ଯେଉଁ 10ଟାରୁ 4ଟା ଆସୁଥିଲୁ, ଆମକୁ ବି ନିଜ ଲାଗି କିଛି ପଢ଼ିବାକୁ ପଡ଼ୁଥିଲା, ଯେଉଁ ଟାଇମ୍ ହେଉନଥିଲା, ତ ସକାଳୁ ଯେହେତୁ କରିଛନ୍ତି ଗୋଟେ ମାନେ ଖରା ବି ଏବେ ବଢ଼ି ଚାଲିଛି, ତ ଆମେ ଯେତେବେଳେ 9:30 ରୁ 8:30 ଯେତେବେଳେ ଆମେ 1 ବଜେ ପଢ଼ୁଛୁ, ତ ଆମେ ଗଲାବେଳେ କ'ଣ ହୁଏ ବେଶୀ ଖରା ମୁଣ୍ଡ ଉପରେ ଥାଏ, ତ ଗୋଟେ ଆଡ଼ୁ ଏଇଟା ଠିକ୍ ବି ଆଉ ଗୋଟେ ଆଡ଼ୁ ଭୁଲ ବି, ଯେହେତୁ ଗୋଟେ ହଁ ବୋଲେ ସେଇଟା ହିଁ ଗୋଟେ ଅସୁବିଧା ରହିଯାଉଛି। ନହେଲେ ସକାଳ ଟାଇମ୍ ଯେଉଁ କରାହେଉଛି ଏଇଟା ସରକାରଙ୍କ ଠିକ୍ ପଦକ୍ଷେପ ବୋଲି ମାନେ ହଁ, କାରଣ ସକାଳ 1ଟା 2 ପରେ 1ଟା ବଜେ ଗଲାବେଳେ ବହୁତ ଲୋକ ଖରାରେ କାହାର ମୁଣ୍ଡ ବୁଲେଇ ପାରେ, କାହାର ଦେହ ଖରାପ ହେଇପାରେ, ଯାହାଦ୍ୱାରା ଛାତ୍ର ସଂଖ୍ୟା କମିବେ ଆଉ ଛାତ୍ରୀମାନେ ପଢ଼ିବାକୁ ଧ୍ୟାନ ଦେବେନି। ସେଥିଲାଗି 1 ବଜେ ନ କରିକିନା ଟିକେ କମ୍ ସମୟ କଲେ କମେଇଲେ ଠିକ୍ ହେବ। ମଧ୍ୟ ପ୍ରତିକ୍ରିୟା ରଖିବା କ'ଣ କହିବେ? ଦେଖୁଛୁ ଆଜି ଆପଣ 9ଟାରୁ ଏବେ ସ୍କୁଲ ଆରମ୍ଭ ହେବ, ମେଟ୍ରିକ ପଢ଼ୁଛନ୍ତି, ମେଟ୍ରିକ କ୍ଲାସ୍ ପଢ଼ୁଛନ୍ତି, ତ 9ଟାରୁ ସ୍କୁଲ ଆରମ୍ଭ ହେବ, 1ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ, ଖରା ଯେହେତୁ ଖରାକୁ ଦୃଷ୍ଟିରେ ରଖି ସରକାର ଟାଇମ୍ ଚେଞ୍ଜ କରିଛନ୍ତି, କେମିତି ଦେଖୁଛନ୍ତି ପଦକ୍ଷେପ? ସରକାର ଭଲ ପଦକ୍ଷେପ ନେଇଛନ୍ କି ସକାଳ 7ରୁ 9 ବଜେ 9th କ୍ଲାସ୍ ହେଉଛେ, ଆଉ 9ରୁ 1 ଯାଏ ମେଟ୍ରିକ କ୍ଲାସ୍ର କ୍ଲାସ୍ ହେଉଛେ। ବେଲେ ଗୋଟେ ଘରକୁ ଯିବେ, ଏ ସମୟରେ ଖରା ଅଧିକ ଥିବ, କିଛି ଅସୁବିଧା ହେବ କି? ଏକ ବେଲେ ଘରକେ ଗଲା ପରେ ଅଂଶୁଘାତ, କେତେ ଷ୍ଟୁଡେଣ୍ଟ ମାନଙ୍କର ମୁଡ଼ରେ ଖରା ବାଜିବା, ତାପରେ ଅଂଶୁଘାତ ହେବାର ବି ଇଏ ଥିବା, ବେଲେ 1 ବଜେନୁ ଆଗରୁ ଟିକେ ଛୁଟି ହେଇଗଲେ ଭଲ ହେବା। ଏବେ ତ ଦେଖୁଥିଲେ 3 ଜଣ ଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ରଖୁଥିଲା ଯେ ସମସ୍ତେ ସମାନ କଥା କହୁଥିଲେ ଯେ ଯେତିକି ଦିନ 1ଟା ବେଳେ ସ୍କୁଲ ବନ୍ଦ ହେବ, ଏହି ସମୟରେ ଅଧିକ ଖରା ଥାଏ, ଅଧିକ ତାପମାତ୍ରା ବଢ଼ିଥାଏ, ଏହି ସମୟରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଘରକୁ ଯିବେ ତାଙ୍କ ପାଇଁ ମଧ୍ୟ ବଡ଼ କଷ୍ଟ ହେବ। ଯେ ଆପଣ ଜାଣିଥିବେ ସରକାର ଯେତେବେଳେ କିଛି ଯେଉଁ ସମୟରେ ପରିବର୍ତ୍ତନ ଆଣିଛନ୍ତି, ଆ ସହିତ ଅନେକ କଟକଣା ମଧ୍ୟ ଆଣିଛନ୍ତି। ଯଦି କହିବା ବିଦ୍ୟାଳୟମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କଥା କହିବା, ORS ସଠିକ୍ ପରିମାଣରେ ସମ୍ପୂର୍ଣ୍ଣ ପରିମାଣରେ ଗଚ୍ଛିତ ରଖିବା, ଯେହେତୁ ଆପଣ ଜାଣିଥିବେ ଖରା ସମୟରେ ORS ମଧ୍ୟ ଅତ୍ୟଧିକ ବ୍ୟବହାର କରାଯାଏ, ଯେହେତୁ ସନ୍ଷ୍ଟ୍ରୋକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବଳେ ସ୍କୁଲର ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ଏବଂ ଯେଉଁ କଟକଣା ରହିଛି ପିଲାଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟରେ କ୍ଲାସ୍ କରିବା ଏବଂ ମାସ୍କ ପିନ୍ଧିବା, ସାନିଟାଇଜେସନ, ସ୍କୁଲର ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି ବଳେ? ନିଶ୍ଚିତ ପକ୍ଷେ ନିବେଦିତା, ଜଣେ ଶିକ୍ଷକଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଯେହେତୁକି ଖରାକୁ ନେଇକି ସରକାର ଟାଇମ୍ ଚେଞ୍ଜ କଲେ, ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ 9 କ୍ଲାସ୍ ଖୋଲିବ, 9ଟାରୁ 1ଟା ପର୍ଯ୍ୟନ୍ତ ମେଟ୍ରିକ କ୍ଲାସ୍ ପାଠ ପଢ଼ିବ, ବର୍ତ୍ତମାନ ସମୟରେ ଆପଣ ସ୍କୁଲରେ କିଭଳି ବ୍ୟବସ୍ଥା କରିଛନ୍ତି ଯେହେତୁ ଖରା ଅଧିକ ହେଉଛି? ଆମେ ରାଜ୍ୟ ସରକାରଙ୍କର ନିୟମ ସବୁ ପାଳନ କରୁଛୁ, ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଏଇ ନବମ ଶ୍ରେଣୀ ପାଠପଢ଼ା ହେବ, ଆଉ 9ଟାରୁ 1ଟା ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପାଠପଢ଼ା ହେବ। ପିଲାଙ୍କ ପାଇଁ ପାଣିର ବ୍ୟବସ୍ଥା କରାହେଇଛି, ସେମାନେ ହଇରାଣ ହେବେ ନାହିଁ ବୋଲିକି ଆମେ ଆଉ ଭିତରେ ସାନିଟାଇଜର୍ ରଖିଛୁ। ଏଇ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ପ୍ରତ୍ୟେକ ଜିନିଷ ପାଳନ କରୁଛୁ। ପିଲାମାନେ ଗତକାଲି ଅପେକ୍ଷା ଆଜି ବହୁତ ଖୁସିରେ ଅଛନ୍ତି, ଆମେ ବହୁତ ଶୀଘ୍ର ଘରକୁ ଯିବୁ ସାର୍, ଏମିତି ବହୁତ ପିଲା କହୁଛନ୍ତି। ହଁ, ଆମେ ORS ବ୍ୟବସ୍ଥା ଅଫିସର ଗୋଟେ ଏଇଠି ପାତ୍ରରେ ରଖିକି କରିଛୁ, ଗୋଟେ ପିଅନ୍ଟେ ତାର ଦାୟିତ୍ୱରେ ଅଛି, ଯେଉଁ ପିଲା ମାନେ ହଠାତ୍ କିଛି ଅସୁବିଧା ହେଲା ଆମେ ଗୋଟେ ଆଇସୋଲେସନ୍ ରୁମ୍ ରଖିଛୁ, ସେଠିକି ନେବାର ବ୍ୟବସ୍ଥା ମଧ୍ୟ କରିଛୁ।
ଦେଖୁଥିଲେ ଯେ ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ପାଣି ଅଛି, ଓଆରଏସ୍ ରଖାଯାଇଛି, ଯେତିକି ସେଥିପାଇଁ ଜଣକୁ ମଧ୍ୟ ଦାୟିତ୍ୱ ଦେଇଥିବା ଯାହା ମଧ୍ୟ ଶିକ୍ଷକ ଜଣକ କହୁଛନ୍ତି। କିନ୍ତୁ ଦେଖୁଥିବେ ଅନ୍ୟ କଥା ଯଦି କହିବା, ଯେଉଁ ଛାତ୍ରୀମାନେ ଥିଲେ ତାଙ୍କର ପ୍ରତିକାର କହୁଥିଲା, ସେମାନେ ମଧ୍ୟ ସିଧାସଳଖ କହୁଥିଲେ ଦିନ ଗୋଟାଏ ବେଳେ ଯେତେବେଳେ ସ୍କୁଲ ବନ୍ଦ ହେବ ସେ ସମୟରେ ଘରକୁ ଯିବେ, ଏ ଯେଉଁ ଗୋଟେ ତିରିଶ ସମୟ ଏ ସମୟରେ ମଧ୍ୟ ଅଧିକ ଖରା ଥାଏ, ଏ ସମୟରେ ଯେତେବେଳେ ଘରକୁ ଯିବେ ସେ ସମୟରେ ମଧ୍ୟ ଅଂଶୁଘାତ ହେବା ଗୋଟେ ପ୍ରକାର ସମାନ ରହୁଛି।